ରାଜ୍ୟସଭା ସାଂସଦ ଭାବେ ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି ଛଅ ବର୍ଷ ଅବଧି ଭିତରେ ଦିଲ୍ଲୀରେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ସେ ବିଶେଷ କରି ଦକ୍ଷିଣ ଓଡ଼ିଶାର ସ୍ୱାର୍ଥ ପାଇଁ ଅନେକ ଉଦ୍ୟମ କରିଛନ୍ତି ରାଜ୍ୟ ତଥା ଜାତୀୟ ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନେଇଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରାୟଗଡ଼ା ବ୍ୟୁରୋହେଡ୍ ଅମୂଲ୍ୟ ରତ୍ନ ସାହୁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଜଣେ ତୁଙ୍ଗ ବିଜେଡ଼ି ନେତା ଏନ୍ ଭାସ୍କର ରାଓ ଯିଏକି ଗତ ଛଅ ବର୍ଷ ଧରି ସାଂସଦରେ ରାଜ୍ୟସଭାର ସଦସ୍ୟ ଭାବରେ ନିଜର ଦାୟିତ୍ୱକୁ ସମ୍ପାଦନା କରିଛନ୍ତି ନିଷ୍ଠାଫର ଭାବରେ ଆସନ୍ତୁ ସିଧାସଳଖ ଭାବେ ତାଙ୍କ ନିକଟରୁ ଶୁଣିବା କ'ଣ ରହିଥିଲା ରାଜ୍ୟସଭାରେ ତାଙ୍କର ଅଭିଜ୍ଞତା ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କ'ଣ ସବୁ ଅଭିଜ୍ଞତା ରହିଥିଲା ରାଜ୍ୟସଭାରେ ଜାଗା ଯେଉଁ ଜାଗାରେ ଆମେ ରାଜ୍ୟର ବହୁତ କିଛି ସମସ୍ୟା ଉପରେ ଆଲୋଚନା କରିବା ଏବଂ ସମାଧାନ

মানে যেমি লেণ্ডিং হ'ব কেতিয়া কাৰ্য নেব সেই কথা আমি চেষ্টা কৰি বৰ কথা ৰামভদ্ৰপুৰ টো কৰি বিষম কটক পৰ্যন্ত যাইৱে ডিক্লেয়াৰ হ'ব যোন বৰ্তমান ৰাঞ্চি বিজয় লিংক কৰিব পালছা ৰায়পুৰ কু লিংক কৰিব কম ডিষ্টেন্স হেলে মধৰু যদি লিংক হৈ যাব আমিপাই বহুত সুবিধা হ'ব সেই কথা মধুৰ মন্ত্ৰী গ্ৰহণ কলে

ଯେ ବିଗତ ଦିନରେ ଜିଲ୍ଲାର ସ୍ୱାର୍ଥ କଥା କୁହନ୍ତୁ କିମ୍ବା ରାଜ୍ୟର ସ୍ୱାର୍ଥ ପାଇଁ ସେ ନିରବଚ୍ଛନ୍ନ ଭାବେ ଉଦ୍ୟମ କରିଥିଲେ ରାଜ୍ୟସଭାରେ ଏବଂ ତାହାର କିଛି ସୁଫଳ ମଧ୍ୟ ପାଇଛନ୍ତି ମୋଠ ଉପରେ କହିବାକୁ ଗଲେ ଗତ ଛଅ ବର୍ଷର ତାଙ୍କର ରାଜ୍ୟସଭା ସାଂସଦ ହିସାବରେ ସେ ତାଙ୍କର କାର୍ଯ୍ୟ ସୁଫଳ ରୂପେ ତୁଳି ପାରିଛନ୍ତି ରାଇଗଡ଼ ଅମର ରତ୍ନ ସାହୁ କଳିଙ୍ଗଟିଭି